ସ୍ତ୍ରୀ ମୁନାରେ ଥାନାରେ କେସ କରିଥିଲା, କେସ କରିଥିଲି ଦୁଇଦିନ ହେଲା ମୁଁ ଯାଉଛି ଆମର କାଟି ନେଇକି ଯାଉଛନ୍ତି ନେଇକି ଥାନାରେ କାଲି ଦିନ ମାନେ ରଖିଲେ ରାତିରେ ଛାଡ଼ିଲେ ବାଡ଼େଇଲେ ଆଜି ଯେମିତି ଯାଇଥିଲି ଗୋଟେ 30-40 ତାର ଧରିକି ମୋ ସ୍ତ୍ରୀ ଗୋଟେ ଶାଶୁ ଗୁରା ସମସ୍ତେ ବସିଛନ୍ତି ମୋ ବାପା ମା ବସିଛନ୍ତି କେସ କରୁଛି କିଛି କହିନାହାନ୍ତି ମୋତେ ଖାଲି ବାଡ଼େଇ ଚାଲିଲେ କିଏ ବାଡ଼େଇଲେ ଆଇଛି ସାର୍ ଆଉ ଜଣେ ନା ଜ୍ୟୋତିରଞ୍ଜନ ସାମନ୍ତରେ ଏବେ କ'ଣ କେମିତି ଲାଗୁଛି ଦେହ କ'ଣ ମୋ ଅଟାରୁ ଗୋଡ଼ ହାତ ଚାଲୁନି ମୋ ଛାତିରେ ଚଲୁ ମୁଣ୍ଡ ଉଠୁ ବୁଲୁଛି ଭଲ ଲାଗୁଛି କହିଲେ 3 ଘଣ୍ଟା ତ ଦେଇନଛି ସେତିକି ବାଡ଼େଇନି ରଖିଛନ୍ତି 3 ଘଣ୍ଟା ବାଡ଼େଇ ଖାଇବାକୁ କହିଲେ ପଳେଇଲେ ମୁଁ ଖାଇବାକୁ ଆସିଥିଲି ଉଠିପାରୁନି ତା ନାଁରେ ବସେଇଲେ ବସେଇକି ତମ ନାଁରେ କେସ୍ ହେଇଛି କହି କାଲି ସାହୁ ବାବୁ ଠାରୁ 8-10 12 ବାହାରିଲେ ଆଜି ମୋତେ ବି ଡାକି ନେଇକି ଗଲେ ଆମ ବାପା ମା ଆଉ ସାହୁ ତାକୁ 40 ବାହାରେ ଭାଗାଭାଗି ବାଡ଼େଇଛନ୍ତି ଛାତିକି ଗୋଇଟା ପିଟା ମାରିଛନ୍ତି ହାତ ଅଲରେଡ଼ି ବାହାର ଭାଙ୍ଗିଛନ୍ତି ହଁ ସେ ଧାନ ହାତ ଅଲରେଡ଼ି ଭାଙ୍ଗିଛନ୍ତି କାଲି ସାହୁ ବାବୁ ଆଣିଥିଲେ ଆଜି ଜ୍ୟୋତିରଞ୍ଜନ ଆମ ବାବା ହେଇଯାଇଛନ୍ତି କଣ ଅବସ୍ଥା ଅଛି ତାର ସେ ପୁରା ସିରିୟସ୍ ହେଇଯାଇଛି କଣ ଚାହୁଁଛନ୍ତି ମୁଁ ନ୍ୟାୟ ଚାହୁଁଛି ଆଉ ଯେମିତି ଗୋରୁ ଗାଈ ଭଳିଆ ମୁଁ ଆଖି ଆଗରେ ବାପା ମାଙ୍କ ସାମ୍ନାରେ ବହୁତ ଭଳି ଆମେ ଆଖି ଆମେ ଚାତି କ'ଣ ହେଇଗଲା ସେ ଦୁଇ ଦିନ ହେଲା ଆମକୁ ଡକଉଛନ୍ତି ଥାନାକୁ ଡକେଇକି ବସେଇକି ତାଙ୍କୁ ବାଡ଼ଉଛନ୍ତି କାଲି ଆମକୁ ବାହାର କରି ବାହାର ଠିଆ କରିଦେଇକି ବାଡ଼େଇଲେ ଆଜି ବାପା ମାଙ୍କୁ ବସେଇକି ତା ସ୍ତ୍ରୀକି ତା ଶାଶୁକୁ ବସେଇକି ବାଡ଼େଇଲେ କିଏ ବାଡ଼େଇଲା ବାହାର ବାଡ଼େଇଲେ 30-40 ବାହାରେ ଖଣ୍ଡେ ବାଡ଼େଇଲେ କଣ ଅଛି ଅବସ୍ଥା ଅବସ୍ଥା ବହୁତ ଖରାପ ହେଇଯାଇଛି କଣ ଚାହୁଁଛନ୍ତି ନ୍ୟାୟ ଦରକାର।